କଥାରେ ଅଛି ଯାହାର କେହି ନଥାନ୍ତି ତା ପାଇଁ ଭଗବାନ ଥାନ୍ତି। ସେହି ଭଗବାନଙ୍କୁ ଭରସା କରି ବଣ ପାହାଡ଼ ଘେରା ଦୁର୍ଗମ ମଣ୍ଡଳପଖାନ ଗାଁରେ ବାସ କରୁଛନ୍ତି ଦୁଇଟି 4 ବର୍ଷ ଓ 3 ବର୍ଷର ଶିଶୁ କନ୍ୟା। ଆଦିମ ଜନଜାତି ପହରିଆ ବାସ କରୁଥିବା ଏହି ଗାଁର ଜଙ୍ଗଲୀ ଗୁରି ବୁଲୁଛନ୍ତି ଏହି ଦୁଇ ଭଉଣୀ। ଦୃଶ୍ୟ ଦେଖିଲେ ଲାଗେ ସତେ ଯେମିତି ଦାଉ ସାଜିଛି ବିଧାତା। ପିଲା ଦୁଇଙ୍କ ମୁଣ୍ଡ ଉପରେ ନା ଅଛି ପିତାର ଛତ୍ରଛାୟା ନା ଅଛି ମାର ମମତା। ତେବେ ପିଲା ଦୁଇଙ୍କ ଦୁଃଖ ଭର କାହାଣୀ ବିଷୟରେ ଅଧିକ ଜାଣିବା ପାଇଁ ମା ପ୍ରବଣର ଏହି ଅଞ୍ଚଳରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଜିଲ୍ଲା ସଦର ମହକୁମା ଠାରୁ 122 କିଲୋମିଟର ଦୂର ବଣ ପାହାଡ଼ ଘେରା ମା ପ୍ରବଣ ଅଞ୍ଚଳ ସିନାପାଲି ବ୍ଲକ ମଣ୍ଡଳପଖାନ ଗାଁ ଅବସ୍ଥିତ, ଯେଉଁଠାରେ ବାସ କରୁଛନ୍ତି ଆଦିମ ଜନଜାତି ପହରିଆ ସମ୍ପ୍ରଦାୟର। ଗାଁରେ ରହୁଥିବା ରୂପ ସିଂ ବନବାସୀ ଓ ସ୍ତ୍ରୀ ରମାବତୀ ବନବାସୀଙ୍କ ଦୁଇ ଝିଅ ହେଉଛନ୍ତି କୁର ଓ ପରମୀ। ପିଲା ଦୁହିଁଙ୍କୁ ଜନ୍ମ କରି କିଛି ଦିନ ପରେ ରୋଗାଗ୍ରସ୍ତ ହୋଇ ଆଖି ବୁଝିଛନ୍ତି ମା ରମାବତୀ। ପରେ ପିଲା ଦୁହିଁଙ୍କୁ ଛାଡି ଗତ 6 ମାସ ହେବ ହାଇଦ୍ରାବାଦରେ ଦାଦନ ଖଟିବାକୁ ଯାଉଛନ୍ତି ବାପା ରୂପ ସିଂ। ବାପା ମା ଛାଡି ଚାଲିଯିବା ପରେ ବଡ ବାପା ଓ ବଡ ମା ପାଲଟିଥିଲେ ଦୁହିଁଙ୍କ ଆଶ୍ରୟସ୍ଥଳୀ। ହେଲେ ଗରିବ ଆଦିବାସୀ ପରିବାର ହେଇଥିବାରୁ ନିଜ ପେଟକୁ ଦାନା ଖଣ୍ଡେ ଯୋଗାଡି ନପାରି ବଡବାପା ଓ ବଡମା ପିଲା ଦୁହିଁଙ୍କୁ ଅର୍ଦ୍ଧାହାରରେ ପୋଷିବାକୁ ବାଧ୍ୟ ହେଉଛନ୍ତି। ଏପରି ସ୍ଥିତିରେ ବେସାହାରା ହୋଇ ଜଙ୍ଗଲରେ ଘୁରି ବୁଲୁଛନ୍ତି ଦୁଇ ଭଉଣୀ। କୁର ଓ ପରମୀଙ୍କୁ ଦେଖିଲେ ଲାଗେ ଯତେ ଯେମିତି ଜଙ୍ଗଲରେ ବୁଲି ବୁଲି ନିଜ ବାପା ମାଙ୍କୁ ଖୋଜି ବୁଲୁଛନ୍ତି। ପିଲା ଦୁହିଁଙ୍କ ଦୂରବସ୍ଥା ଦେଖି ସ୍ଥାନୀୟ ଲୋକେ ବି ଆଚମ୍ବିତ। ଯେଉଁ ବୟସରେ ହସ ଖେଳ କରି ବୁଲିବା କଥା ସେ ବୟସରେ ବିନା ଖାଦ୍ୟ ଓ ବାପା ମା ବିନା ଜୀବନ ଯିବା ପାଇଁ ଲକ୍ଷେ ଆଶା କରୁଛନ୍ତି ପିଲାଏ। ଦୁଇ ଭଉଣୀଙ୍କ ଏପରି ଅବସ୍ଥା ଦେଖି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ବିଡିଓଙ୍କ ପାଖରେ ଅନୁରୋଧ କରିଛନ୍ତି ଗ୍ରାମବାସୀ। ହଁ କହତ ବା ତମ ନା ଗାଁରୁ ସେ ଛୁଆ ଦୁଇଟା ଅବସ୍ଥା କଣ? ମୋର ନାଁ ସବନ ମାଝି ମାଦଲ ପଖାଣ ମୁଇଁ ରହିଛି ମାଝି ଲୋକଟେ। ଯେନ୍କୁ ସେ ରୂପ ସିଂ ତାର କନିଆକେ ଧରିକିରି ଅନ୍ଧ୍ରା ପଳାଇଥିଲା ସେନୁ ଫିରିଲା କ ତାର କନିଆ ମରିଗଲା। ସେ ବହୁ ରହୁ ରହୁ ନେଇକା ତାର ପିଲା ଛୁଆ ଦୁଇଟାକେ ତାର ବଡ଼ୁ ବଡ଼େ ଏକା ପଶୁଛତ୍ ଛାଡ଼ିକରି ଜିନିଷଟା ସେ ଆର ଛୁଆକେ ଧରିକିରି ସେ ତାର ରୂପ ସିଂ ଆର ଧରିକିରି ବେଶ ଅନ୍ଧ୍ରା ପଳାଇଗଲା। ଛୁଆକେ କେନ୍ତା କରି ପଶି ପାର୍ବା ଜଙ୍ଗଲ ଭିତରେ ନା ତାର ବଡ଼ୁ ବଡ଼େ ବି ଅନାହାରରେ ବି ରହିଛେ ତାର ଖାଇବାକେ ପିଇବାକେ କିଛି ନି ମିଲ୍ବାର ଅସୁବିଧାରେ ସବୁ ରହିଛି ସତ୍ କପଡ଼ା ଲତା କିଛି ବୁଝି ପାର୍ବାର ନାହିଁ। ସରକାର ବିଟା ଅନୁରୋଧରେ ସରକାର ଚିନ୍ତା କରିକିରି ଛୁଆ ଦୁଇଟାକେ ତାକେ ଉପହାର କରିପାରବା କଥା। ନା ଗାଁ ଟିକେ କହ ନା ସେ ଦୁଇଟା ଛୁଆର ଅସୁବିଧା କାଣା ଅଛି ସେ ବିଷୟରେ ଟିକେ କହନ୍। ମୁଇଁ ଅର୍ମଲା ୱାର୍ଡ ମେମ୍ବର ବିଜୟା ପୁଞ୍ଜି କହୁଛେ। ସେ ଛୁଆମାନେ ରୂପ ସିଂ ବନବାସୀ ଛୁଆମାନେ ବେଶୀ ଅନାଥ ପରିବାର ସେ ଆନ୍ଧ୍ରା ଗଲା ତାର କନିଆ ମରିଗଲାକେ ଆସିକରି ଆର ଫେର ଦୁଇଟା ଛୁଆକେ ଛାଡ଼ି ଦେଇକରି ଆର ଆନ୍ଧ୍ରା ଗଲା। ସେ ଛୁଆମାନେ ବେଶୀ ଅନାଥ ନେ ଅଛତ୍ ସେମାନଙ୍କୁ ଖେଳବାକେ କିଛି ମିଲବାର ନାହିଁ। ତାର ବଡ଼େ ବଡ଼ମା ପଶୁଛତ୍ ତାର ବଡ଼ୁ ବଡ଼ମା ସେତାକେ ଆପଣ ଯୋଗାଯୋଗ କରିକରି କିଛି ଅନ୍ତଦୟା କାର୍ଡ଼ ଗୋଟେ କି କେନ୍ 75 ଚଉଲ 10-15 କିଲୋ ପିଲା ପ୍ରତି ଛୁଆ ପ୍ରତି ଦେଲେ ବି ସେମାନେ ଜିମି ପାରତେ। ଏବେ ସେ ରୂପ ସିଂ ତାର ବଡ଼ୁ ପଶୁଛେ। ଅନ୍ୟପଟେ ଏ ବିଷୟରେ ଅବଗତ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିବା ପାଇଁ ସୂଚନା ଦେଇଛନ୍ତି ସିନାପାଲି ବିଡିଓ। ଏଥିସହିତ ଦୁଇ ଭଉଣୀଙ୍କୁ ଉଦ୍ଧାର କରି ଆବଶ୍ୟକୀୟ ସୁରକ୍ଷା ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏଇଟା ତ ଆମ ପାଖରେ ଖବର ନଥିଲା। ଆମେ ତାର ପୋଜିସନଟା ଇନକ୍ୱାରି କରିବୁ ସେମାନେ କାହା ପାଖରେ ଅଛନ୍ତି କେମିତି ଅଛନ୍ତି କ'ଣ ଆଉ ଇନକ୍ୱାରି କଲା ପରେ ତାଙ୍କର ପ୍ରପର ଆଇଡେଣ୍ଟିଫିକେସନ ହେଲା ପରେ ଆମେ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ସାଙ୍ଗରେ ଡିସ୍କସନ କରିକି ତାଙ୍କୁ କେମିତି ପ୍ରଦାନ କରାଯାଇପାରିବ ପ୍ରପର ଆରେଞ୍ଜମେଣ୍ଟ କରାଯାଇପାରିବ ତା ଉପରେ। ନୁଆପଡ଼ା ଜିଲ୍ଲା ମାଦଲପଖାନ ଗାଁରେ ଦୁଇ ଶିଶୁ ଛୁଆ ଦୁଃଖରେ ଦିନ କାଟୁଛନ୍ତି। ବାପା ସୁଦୂର ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଏମାନଙ୍କୁ କେବେ ନଜରରେ ରଖିବ ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭିଜନ ଟିଭି। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।